ନୂଆଖାଇରେ ରାଜ୍ୟର ଚାଷୀଙ୍କୁ ବଡ଼ ଉପହାର ଦେବେ ବିଜେପି ସରକାର। ସମ୍ବଲପୁରରୁ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି। ଉପକୃତ ହେବେ ରାଜ୍ୟର 65 ଲକ୍ଷ ଚାଷୀ। ବର୍ଷକୁ ଦୁଇ ଥର ଅକ୍ଷୟ ତୃତୀୟା ଓ ନୂଆଖାଇରେ ଚାଷୀଙ୍କୁ ମିଳିବ 2000 ଲେଖାଏଁ ସହାୟତା। ଭୂମିହୀନ ଚାଷୀ 3ଟି କିସ୍ତିରେ ପାଇବେ 12,500 ଟଙ୍କା। ଗଣପର୍ବ ନୂଆଖାଇରେ ହେବ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ। 8 ତାରିଖରେ ସମ୍ବଲପୁର ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟର ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଜାରି କରିବେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଅକ୍ଷୟ ତୃତୀୟା ଓ ନୂଆଖାଇରେ ବର୍ଷକୁ 2ଟି କିସ୍ତିରେ ଚାଷୀ ପାଇବେ 2000 ଲେଖାଏଁ ମୋଟ 4,000 ଟଙ୍କା। ଭୂମିହୀନ ଚାଷୀଙ୍କୁ 3ଟି କିସ୍ତିରେ 12,500 ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ରାଜ୍ୟର 45,76,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19,12,000 ଭୂମିହୀନ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ଭଳି ସିଏମ୍ କିଷାନ ଯୋଜନାକୁ ନେଇ ରାଜ୍ୟର ଚାଷୀଙ୍କ ଭିତରେ ଅପୂର୍ବ ଉତ୍ସାହ। ବର୍ତ୍ତମାନର ସରକାର ଗୋଟେ ଟ୍ରାନ୍ସପରେଣ୍ଟ ମେଣ୍ଟେନ୍ କଲା ଭଳିଆ ଅନୁଭବ ହେଉଛି। ଭାରତୀୟ ଜନତା ପାର୍ଟି ଯେଉଁ ଇସ୍ତିହାର ଦେଇଥିଲା ପ୍ରାୟ ତାର ସମାଧାନ ହେଲା ଭଳିଆ ଆମକୁ ହୃଦବୋଧ ହେଉଛି। ଆଗକୁ ଦେଖାଯାଉ ଯେଉଁ ସିଏମ୍ କିଷାନ ଯୋଜନାରେ ଆମର ଦାବି ରହିବ ସହରାଞ୍ଚଳର ଚାଷୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ। ଭଲ ଚିନ୍ତା ହେଉଛି, କିନ୍ତୁ ସେ ଗୋଟେ ଜିନିଷ ଚିନ୍ତା କରୁ ଯେ ଚାଷୀ ମାତ୍ର କେ ଚାଷୀ ସେ ତାର ମାନେ ମୁଇଁ ଆଗରୁ ବି ଥରେ କହିଥିଲି ଯେ ତାର ମାନେ ଜଣେ ଦିଲ୍ଲୀରେ ରହିକରି ଚାଷ କଲେ ବି ଚାଷୀ ଆଉ ସମ୍ବଲପୁରରେ ରହିକରି ଚାଷ କଲେ ବି ଚାଷୀ। ସରକାରକେ ବହୁତ ବହୁତ ଧନ୍ୟବାଦ। ନୂଆ ସରକାର ଯେନ୍ ବନଲା ବିଜେପିର ସରକାର, ଚାଷୀମାନଙ୍କର ଦୁଃଖକେ ବୁଝିକରି ଚାଷୀମାନଙ୍କର ମନର କଥା ଜାଣିକରି ନୂଆଖାଇ ଦିନ ଏକା ପଇସା ପକଉଛନ୍, ସେଥିଲାଗି ଆମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ସିଏମ୍ କିଷାନର ଯୋଜନା ଯେନ୍ କରିଛନ୍, ଆଉ ଯେନ୍ ପଇସା ପଡ଼ବା ନୂଆଖାଇ ଦିନେ, ସେଥିରେ ବହୁତ ଚାଷୀମାନେ ଆନନ୍ଦିତ ଅଛନ୍ ଆରୁ ଉଲ୍ଲାସ ସହିତ ମନାବି। ସିଏମ୍ କିଷାନ ଯୋଜନା ନେଇ ଗତ ସପ୍ତାହରେ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ। ଯୋଜନାରେ ନୂଆକରି ସାମିଲ ହେବା ପାଇଁ ଚାଷୀମାନେ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ। ସେହିପରି ଯୋଗ୍ୟତା ଥାଇ ବି ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଇ ଚାଷ ଆପ୍ ଜରିଆରେ ସାରା ରାଜ୍ୟରେ ଡିଜିଟାଲ ଫସଲର ସର୍ବେକ୍ଷଣ କରାଯାଉଛି, ଯେଉଁଥିରେ କୃଷକଙ୍କ ଫସଲ ଓ ଚାଷ ଜମିର ତଥ୍ୟ ସରକାରଙ୍କ ପାଖରେ ପହଞ୍ଚୁଛି। ସର୍ବେକ୍ଷଣ ଆଧାରରେ ସିଏମ୍ କିଷାନ ତଥା ଚାଷୀଙ୍କ ପାଇଁ ଥିବା ଅନ୍ୟ ଯୋଜନା ଅନ୍ତର୍ଗତ ଆର୍ଥିକ ସୁବିଧା ଚାଷୀ ପାଇପାରିବେ। କୃଷକଙ୍କ ତଥ୍ୟ ଏକ ପଞ୍ଜୀକୃତ ଆଇଡି ସହ ରହିବ। ଏଥିପାଇଁ ପ୍ରତି ଜିଲ୍ଲାରେ ନୋଡାଲ ଅଧିକାରୀ ରହିବେ। ସେମାନେ ପ୍ରତ୍ୟକ୍ଷ ଭାବେ କ୍ଷେତ୍ର ପରିଦର୍ଶନରେ ଯାଇ ସର୍ବେକ୍ଷଣର ଅନୁଧ୍ୟାନ କରିବେ। ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ତଥ୍ୟ ସଂଗ୍ରହ କରି ବିଭାଗକୁ ଜଣାଇବେ। ଏନେଇ ଏକ ମାର୍ଗଦର୍ଶିକା ତିଆରି ହେବ। ସିଏମ୍ କିଷାନ ପୋର୍ଟାଲ ବର୍ଷ ତମାମ ଖୋଲା ରହିବ। ନୂଆ ପୋର୍ଟାଲ ଜରିଆରେ ଆବେଦନ କିମ୍ବା ତଥ୍ୟ ଅପଡେଟ୍ କରିବା ପାଇଁ ଚାଷୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ସିଏମ୍ କିଷାନରେ 2ଟି କିସ୍ତିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ 2,000 ଟଙ୍କା ହିସାବରେ 2ଟା କିସ୍ତିରେ ଦିଆଯିବ। ଗୋଟେ ତ ଅକ୍ଷୟ ତୃତୀୟା ଦିନେ ଆଉ ଗୋଟେ ନୂଆଖାଇ ଦିନେ ତାଙ୍କୁ ଦିଆଯିବ, ଏବଂ ଲ୍ୟାଣ୍ଡଲେସ୍ ଲୋକଙ୍କୁ 12,500 ଦିଆଯିବ। ତାକୁ ଗୋଟେ ପୋର୍ଟାଲରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଏବଂ ତାଙ୍କୁ 3ଟି କିସ୍ତିରେ ସେଟା ଦିଆଯିବ। ଗୋଟେ କିସ୍ତି ତାଙ୍କୁ 5,000 2ଟା କିସ୍ତି ଆଉ 2,500 ଗୋଟେ କିସ୍ତି। ସିଏମ୍ କିଷାନ ଯୋଜନାଟା ଏଇଟା ଯେନ୍ଟା ଆମର ନୂଆ ସରକାର ଓଡ଼ିଶା ସରକାର ଯେନ୍ ହେଇଛେ, ଏଇଟା ଭଲ ଯୋଜନା କରିଛନ୍ ଯେନ୍ଟା କୃଷି ଲାଗି, ଆର୍ ନୂଆଖାଇରେ ହେଇଥିବାରୁ ସେଟା ଆମେ ଚାଷୀ କଲେ ବହୁତ ଖୁସି ଆଜ୍ଞା। ଧନ୍ୟବାଦ ଆମେ ଆମର ମୁଖ୍ୟମନ୍ତ୍ରୀ ଆଜ୍ଞା ଦେମା, ମୋହନ ମାଝୀ ଆଜ୍ଞାକେ, ଆଉ ତାର ସାଙ୍ଗେ ଓଡ଼ିଶା ସରକାରକେ, ଆଉ ଆମର ଯେନ୍ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେମା। ଗତ ସପ୍ତାହରେ କୃଷିମନ୍ତ୍ରୀ ସିଏମ୍ କିଷାନ ଯୋଜନାର ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ଲେଖିଥିଲେ, ଓଡ଼ିଶାର ଅଗଣିତ ଚାଷୀଙ୍କ ଆର୍ଥିକ ପ୍ରଗତି ସହ ରାଜ୍ୟର କୃଷି ଅର୍ଥନୀତିକୁ ସମୃଦ୍ଧ କରିବାରେ ସହାୟକ ହେବ ଏହି ଯୋଜନା। ପୂର୍ବରୁ ବିଜେଡି ସରକାର ରାଜ୍ୟର 75 ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇ ଦେବେ ବୋଲି ଘୋଷଣା କରିଥିଲେ, କିନ୍ତୁ ତାହା କେବଳ ଘୋଷଣାରେ ସୀମିତ ରହିଥିଲା। ଏବେ ମୋହନ ସରକାର ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନାରେ ରାଜ୍ୟର ପ୍ରାୟ 1 କୋଟି ଚାଷୀଙ୍କୁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।